ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିସହିତ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ନାମାଙ୍କନ ବେଳେ ବଡ଼ ରାଲିରେ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। 24ରେ ନାମାଙ୍କନ ଯାଞ୍ଚ ହେବ। 29 ତାରିଖ ସୁଦ୍ଧା କରିପାରିବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଓଡ଼ିଶାର 4ଟି ଲୋକସଭା ଆସନ କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ 28ଟି ବିଧାନସଭା ଆସନରେ ମେ 13ରେ ମତଦାନ ହେବ। ସେହିପରି ଓଡ଼ିଶା ସହିତ 10ଟି ରାଜ୍ୟର 96ଟି ଲୋକସଭା ଆସନ ପାଇଁ ଚତୁର୍ଥ ପର୍ଯ୍ୟାୟରେ ମତଦାନ ହେବ। ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ଜାମ୍ମୁ କାଶ୍ମୀର ନିର୍ବାଚନ ହେବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିସହ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଏ ବାବଦରେ ସବିଶେଷ ଆଲୋଚନା ପାଇଁ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏଥିସହିତ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ପ୍ରଥମ ଭୋଟ ହେଉଛି ମେ 13ରେ, ଏ ବାବଦରେ କଣ ଖବର ରହୁଛି? ଦେଖନ୍ତୁ ନିବେଦନ, ନିଶ୍ଚିତ ଭାବରେ ଆଜିଠୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବା ସହ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ଏବଂ ଦେଖିବେ ଓଡ଼ିଶାର 4ଟି ସଂସଦୀୟ କ୍ଷେତ୍ର ନବରଙ୍ଗପୁର, ବରହମପୁର, କୋରାପୁଟ, କଳାହାଣ୍ଡି ଏଇଭଳି 4ଟି ସଂସଦୀୟ କ୍ଷେତ୍ରର 28ଟି ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପଡ଼ିବ। ଦେଶରେ ଚତୁର୍ଥ ପର୍ଯ୍ୟାୟ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନରେ ମତଦାନ ପଡ଼ିବ। ଏବଂ ଏହିସବୁ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଛି, ଆଜିଠୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ। ତ ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଛନ୍ତି ସେମାନଙ୍କ ମନରେ ଆଜିଠୁ ଆହୁରି ଅଧିକ ଉତ୍କଣ୍ଠା ବଢ଼ିଛି ଏବଂ କର୍ମୀମାନଙ୍କ ମନରେ ଆହୁରି ଉତ୍କଣ୍ଠା ବଢ଼ିଛି। ଏବଂ ଆଜି ଯେଉଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ ସମୟ ସାରଣୀ ଦିଆଯାଇଛି, କେଉଁଠି କେଉଁ ସମୟରେ ଭୋଟିଂ କରାଯିବ ଏଇ 4 ସଂସଦୀୟ କ୍ଷେତ୍ରରେ ତାର ମଧ୍ୟ ସମୟ ସାରଣୀ ଦିଆଯାଇଛି। ସବୁଠି 7:00 ମତଦାନ ଆରମ୍ଭ ହେବ ଏବଂ ମତଦାନର ସମୟର ଶେଷ ଯେଉଁ ସମୟ ରହିଛି ସେ ତାହା କିନ୍ତୁ ଭିନ୍ନ ଭିନ୍ନ ଅଛି। କଳାହାଣ୍ଡି ଆଉ ନୂଆପଡ଼ାରେ 39ଟି ପୋଲିଂ ଷ୍ଟେସନରେ 7ରୁ 4 ମଧ୍ୟରେ ଭୋଟିଂ ଶେଷ ହେବ। ଏବଂ ସେଭଳି ନୂଆପଡ଼ାର ଯେଉଁ ଅନ୍ୟ ପୋଲିଂ ଷ୍ଟେସନ ଗୁଡିକ ରହିଛି ସେଠି 7:00 ରୁ 5 ପର୍ଯ୍ୟନ୍ତ ମତଦାନ ଚାଲିବ। ଖଡ଼ିଆଳରେ 29 ଯୋଉ ପୋଲିଂ ଷ୍ଟେସନ ରହିଛି ସେଠି 7:00 ରୁ 4 ପର୍ଯ୍ୟନ୍ତ ମତଦାନ ଚାଲିବ। ଖଡ଼ିଆଳର ଅନ୍ୟ ଯୋଉ ପୋଲିଂ ଷ୍ଟେସନ ଗୁଡିକ ରହିଛି ସେଠି 7:00 ରୁ 5 ପର୍ଯ୍ୟନ୍ତ ମତଦାନ କରାଯିବ। ସେଭଳି ଲାଞ୍ଜିଗଡ଼ରେ ସବୁଠି 7:00 ରୁ 4 ପର୍ଯ୍ୟନ୍ତ ମତଦାନ ଚାଲିବ। ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣାରେ 7:00 ରୁ 5 ପର୍ଯ୍ୟନ୍ତ ଭୋଟିଂ ହେବ। ନର୍ଲାରେ ଯୋଉ 19ଟି ପୋଲିଂ ଷ୍ଟେସନ ରହିଛି ସେଠି 7:00 ରୁ 4 ପର୍ଯ୍ୟନ୍ତ ଭୋଟିଂ କରିବା ପାଇଁ ଯାହା ସମୟ ନିର୍ଘଟ ରହିଛି। ନର୍ଲାର ଅନ୍ୟ ପୋଲିଂ ଷ୍ଟେସନ ଗୁଡ଼ିକରେ 7:00 ରୁ 5 ପର୍ଯ୍ୟନ୍ତ ମତଦାନ ହୋଇପାରିବ। ସେଭଳି ନବରଙ୍ଗପୁରର ଉମରକୋଟରେ 22ଟି ପୋଲିଂ ଷ୍ଟେସନରେ 7:00 ରୁ 4 ପର୍ଯ୍ୟନ୍ତ ମତଦାନ ହେବ। ଉମରକୋଟର ଅନ୍ୟ ପୋଲିଂ ଷ୍ଟେସନ ଗୁଡ଼ିକରେ 7:00 ରୁ 6 ପର୍ଯ୍ୟନ୍ତ ମତଦାନ କରାଯିବ। ଝରିଗାଁର ଯୋଉ 26ଟି ପୋଲିଂ ଷ୍ଟେସନ ରହିଛି ସେଠି 7:00 ରୁ 4 ପର୍ଯ୍ୟନ୍ତ ଭୋଟିଂ କରାଯାଇପାରିବ। ଝରିଗାଁର ଅନ୍ୟ ପୋଲିଂ ଷ୍ଟେସନ ଗୁଡ଼ିକରେ 7:00 ରୁ 6 ପର୍ଯ୍ୟନ୍ତ ମତଦାନ ହୋଇପାରିବ। ଏବଂ ନବରଙ୍ଗପୁରର ଯୋଉ 10ଟି ପୋଲିଂ ଷ୍ଟେସନ ରହିଛି ସେଠି 7:00 ରୁ 4 ପର୍ଯ୍ୟନ୍ତ ଭୋଟିଂ ହେବ। ସେହିଭଳି ନବରଙ୍ଗପୁରର ଅନ୍ୟ ପୋଲିଂ ଷ୍ଟେସନ ଗୁଡ଼ିକରେ 7:00 ରୁ 6 ପର୍ଯ୍ୟନ୍ତ ଭୋଟିଂ ହୋଇପାରିବ। ଡାବୁଗାଁରେ 4ଟି ପୋଲିଂ ଷ୍ଟେସନ ରହିଛି ସେଠି 7:00 ରୁ 4 ପର୍ଯ୍ୟନ୍ତ ମତଦାନ କରାଯିବ। ଡାବୁଗାଁର ଅନ୍ୟ ପୋଲିଂ ଷ୍ଟେସନ ଗୁଡ଼ିକ ଯୋଉ ରହିଛି ସେଠି 7:00 ରୁ 6 ପର୍ଯ୍ୟନ୍ତ ମତଦାନ କରାଯିବ। ସେହିଭଳି କୋଟପାଡ, ମାଲକାନଗିରି, ଚିତ୍ରକୁଣ୍ଡାର ଯୋଉ 7:00 ରୁ 5 ପର୍ଯ୍ୟନ୍ତ ଭୋଟିଂ କରାଯାଇପାରିବ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର 6ଟି ବିଧାନସଭା କ୍ଷେତ୍ରରେ 7:00 ରୁ 6 ପର୍ଯ୍ୟନ୍ତ ଭୋଟିଂ କରାଯିବ, 7:00 ରୁ 6 ଯାଏ। ଓଡ଼ିଶା ପାଇଁ ବିଜ୍ଞପ୍ତି ଏବଂ ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ନାମାଙ୍କନ ଦାଖଲ କରିପାରିବେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି। 25 ତାରିଖ ଯାଏ ଭରିପାରିବେ ନାମାଙ୍କନ। 26ରେ ପ୍ରାର୍ଥୀପତ୍ର ଯାଞ୍ଚ ରହିଛି ଏବଂ ଗୋଟେ ମୋଟାମୋଟି ଭାବେ କହିବା ଯେ ନିର୍ବାଚନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଉଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଚିଫ୍ ରିପୋର୍ଟର ଯୋଡ଼ି ହୋଇଥିଲେ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।